Friends, Jay Jagannath. Welcome to another video. ଆଜି କୌଣସି ବ୍ଲଗ୍ର ଭିଡ଼ିଓ ନାହିଁ। ଆଜି ଗୋଟେ ଆମର ସରକାରଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି। ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟରେ ଦେଇପାରିବେ, ଆପଣମାନଙ୍କୁ ଯାହା ଲାଗିବ, ଠିକ୍ ଲାଗିବ କି ଭୁଲ ଲାଗିବ। ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ବିଧାନସଭାରେ ଗୋଟେ ପ୍ରସଙ୍ଗ ଉଠିଥିଲା, ଯେଉଁଟାକି ଚାଷୀଙ୍କର, ଯେଉଁଟା କେନ୍ଦ୍ର ସରକାର 69 ଟଙ୍କା ବଢ଼ାଇଥିଲେ ଏମ୍ଏସ୍ପି, କିନ୍ତୁ ସେଇଟା ଓଡ଼ିଶାରେ ଲାଗୁ ହେଲା କି ନହେଲା, ଆଜି ପର୍ଯ୍ୟନ୍ତ କେହି କହିପାରିଲାନି। ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଶିକ୍ଷକମାନଙ୍କର 50,000 ସାଲେରୀ ଅଛି, ତଥାପି ତାଙ୍କର ଡିମାଣ୍ଡ, ସେମାନେ ଆନ୍ଦୋଳନ କରୁଛନ୍ତି। ସେଟା ସରକାର ପଦକ୍ଷେପ ନେବ କି ନ ନେବ, ସେଇଟା ତାଙ୍କ କର୍ତ୍ତବ୍ୟ। ମୋ ମତରେ ତ ଯେତିକି ଦରମା ଅଛି, ସେତିକି ଟଙ୍କାର ପାଠପଢ଼ା ହେଉନାହିଁ। ସେଟା ବି ତଦାରଖ କରନ୍ତୁ। ଯଦି ସଠିକ୍ ଭାବରେ ପାଠପଢ଼ା ହେଉଛି, ତାହେଲେ ଦରମା ବଢ଼ାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଚାଷୀମାନଙ୍କ ପ୍ରସଙ୍ଗ ଯେଉଁ ଉଠିଥିଲା, ଚାଷୀମାନଙ୍କ ପ୍ରସଙ୍ଗ କୌଣସି ତାର ସମାଧାନ ବାହାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରୁ ଧାନ ଉଠିପାରୁନାହିଁ। କିନ୍ତୁ ଆପଣମାନେ ଗୋଟେ ନିଶ୍ଚିତ କୌଣସି ଟେଲିଭିଜନ ବା କୌଣସି ଖବରକାଗଜ ମାଧ୍ୟମରେ ଆପଣମାନେ ଛୋଟ ଅକ୍ଷର ଦେଖିଥିବେ, ବିଧାୟକଙ୍କର ସାଲେରୀ ବଢ଼ିଗଲା, ଯେଉଁଟାକି 50% ପୁରା 100 ଟୁ, ସରି, ଡବଲ ପରସେଣ୍ଟ ପଇସା ବଢ଼ିଗଲା। ମାନେ ମତଲବ କି ଲକ୍ଷେ 20 ହେଇଥିଲା ତାଙ୍କର, ବର୍ତ୍ତମାନ ସାଲେରୀ ହେଇଯାଇଛି 3 ଲକ୍ଷ ଟଙ୍କା ସାଲେରୀ। ଆଉ ଗୋଟେ ରାତିର ତାଙ୍କର ନିଜ ଡିସିସନରେ ନିଜେ ସାଲେରୀ ବଢ଼େଇ ଦେଲେ ଆଉ ଏ ସାଧାରଣ ଜନତାଙ୍କୁ ବୋକା ବନେଇଦେଲେ। ଚାଷୀଙ୍କର 69 ଟଙ୍କା କୁଇଣ୍ଟାଲ ପିଛା ବଢ଼ିଲା ନାହିଁ, କିନ୍ତୁ ସାଧାରଣ ଜନତାଙ୍କ ପେଟରେ ଲାତ ମାରି ନେତାମାନଙ୍କର ସାଲେରୀ ସାଙ୍ଗେ ସାଙ୍ଗେ ବଢ଼ିଗଲା 3 ଲକ୍ଷ ଟଙ୍କା। ଆଉ 3 ଲକ୍ଷ ଟଙ୍କା ପରେ ବି ଅଦର ଆଲାଉନ୍ସ ଫାଲାଉନ୍ସ ସବୁ କିଛି ଅଛି ତା ଭିତରେ। ଆଉ ଆପଣମାନେ ଜାଣିଥିବେ, ପ୍ରତ୍ୟେକ କାମରେ, ପ୍ରତ୍ୟେକ ବ୍ଲକରେ ତାଙ୍କର ପିସି ଅଛି, ପ୍ରତ୍ୟେକ ଇଏରେ ପିସି ଅଛି। ଗୋଟେ ବିଧାୟକ କେତେ ରୋଜଗାର କରୁଛି, ଆପଣମାନେ ବି ସବୁ ଜାଣିଥିବେ। ଆପଣମାନଙ୍କ ବିଚାର, ଆପଣମାନଙ୍କ ଚିନ୍ତାଧାରା କ'ଣ, କମେଣ୍ଟରେ ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ କଥାଟା ଯଦି ଠିକ୍ ଲାଗିଥିବ।